ମାଷ୍ଟର ମାନଙ୍କର କଳା କାରନାମା କଥା ଶୁଣିଲେ ଆପଣମାନଙ୍କ ପାଦ ତଳରୁ ମାଟି ଖସିଯିବ ଆଜ୍ଞା। ଆଜ୍ଞା, ମୁଁ ପ୍ରତ୍ୟେକ ମାଷ୍ଟରଙ୍କୁ କହୁନି ଆଜ୍ଞା। କିଛି ମାଷ୍ଟର ଅଛନ୍ତି ଆଜ୍ଞା ରାକ୍ଷସ, ଯୋଉ ମାଷ୍ଟର ମାନେ ଆଜ୍ଞା କୁନି ଛୁଆକୁ ବି ଏମାନେ ଛାଡୁନାହାନ୍ତି ଆଜ୍ଞା, ମିଠେଇ ବାହାନାରେ ଦୁଷ୍କର୍ମ କରିବା ପାଇଁ ଆଜ୍ଞା ଉଦ୍ୟମ। ଲମ୍ପଟ ସାଜିଲେ ପ୍ରାଥମିକ ଶିକ୍ଷକ। କୁନି ଝିଅଟିଏ ଉପରେ ବି ପକାଇଲେ ଖରାପ ନଜର। ମିଠେଇର ଲୋଭ ଦେଖାଇ କରୁଥିଲେ ଦୁଷ୍କର୍ମ ଉଦ୍ୟମ। ଦର୍ଶକ ବନ୍ଧୁ, ଇଏ ସେହି ପ୍ରାଥମିକ ଶିକ୍ଷକ, ଯେ ପିଲାଙ୍କ ଭବିଷ୍ୟତ ଗଢ଼ିବା କଥା ସେ ହିଁ ନଷ୍ଟ କରିବାକୁ ବସିଥିଲେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀ ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ଏକ 11 ବର୍ଷର ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହୋଇଛନ୍ତି ଏହି ଶିକ୍ଷକ ଜଣକ। ଦରମା ବଢେଇବା ପାଇଁ ବୋଲି ଆଜ୍ଞା ରାଜରାସ୍ତାକୁ ଆସିଥିଲେ ଏଇ ସରକାର ମାନେ। କିନ୍ତୁ ଏଇ ସରକାର ମାନେ ଆଜ୍ଞା ତାଙ୍କର ଅସଲ ରୂପ ଦେଖନ୍ତୁ ଆଜ୍ଞା। ସାମାନ୍ୟ କୁନି ଝିଅ ଆଜ୍ଞା, ବର୍ଷ 3-4 ବର୍ଷର ଝିଅକୁ ବି ଏମାନେ ଛାଡୁନାହାନ୍ତି। କୋଉ ପ୍ରକାର ଆଜ୍ଞା ଲାଳସା ଦେଖାଉଛନ୍ତି ଆଉ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା। ଘରେ ମାଇକିନା ଛୁଆ ରଖିଛନ୍ତି, ସେମାନଙ୍କୁ ଦେଖି ପାରୁନାହାନ୍ତି, ପର ଝିଅ ବୋହୂ ପ୍ରତି ଏମାନଙ୍କର ଲୋଭ ଆଜ୍ଞା। ଏଇଭଳିଆ ମାଷ୍ଟର ମାନଙ୍କୁ ଆପଣମାନେ କ'ଣ କହିବେ? କୋଉ ପ୍ରକାର ଦଣ୍ଡ ଦେବା ଦରକାର ଆପଣମାନେ କହିବେ?